ଆସନ୍ତୁ ଶିଖିବା ମଟନ ଝୋଳ। ପ୍ରଥମେ ଲୋ ଫ୍ଲେମ୍ରେ ପ୍ରେସର କୁକର ଗରମ କରନ୍ତୁ। ପ୍ରେସର କୁକର ଗରମ ହୋଇସାରିବା ପରେ ସେଥିରେ ଅଳ୍ପ ପରିମାଣରେ ତେଲ ନିଅନ୍ତୁ। ତେଲ ଗରମ ହୋଇସାରିବା ପରେ ସେଥିରେ ମଟନକୁ ଧୀରେ ଧୀରେ ଛାଡ଼ନ୍ତୁ। ଏବେ ସେଥିରେ ଆମେ 2 ଚାମଚ ହଳଦୀ ଏବଂ 2 ଚାମଚ ଲୁଣ ମିଶାଇବା। ଏବେ ତାହାକୁ ଭଲ ଭାବରେ ଗୋଳେଇ ନେବା ଏବଂ କିଛି ସମୟ ତାହାକୁ ଗରମ ହେବା ପାଇଁ ଛାଡ଼ିଦେବା। ମଟନ ତରକାରୀ ପ୍ରସ୍ତୁତ କରିବା ପାଇଁ ମସଲା: ପିଆଜ, ଅଦା, ରସୁଣ, ଡାଲଚିନି, ଜାଇପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଜିରା, ଲୁଣ ଏବଂ ଗରମ ମସଲା। ଏବେ ଲୋ ଫ୍ଲେମ୍ରେ କଢ଼େଇ ଗରମ କରନ୍ତୁ ଏବଂ ସେଥିରେ 100 ଗ୍ରାମ ତେଲ ଦିଅନ୍ତୁ। ତେଲ ଗରମ ହୋଇସାରିବା ପରେ ସେଥିରେ ଆମର ଡାଲଚିନି, ଜାଇପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତେଜପତ୍ର ଇତ୍ୟାଦି ପକାନ୍ତୁ। ଏବେ ସେଥିରେ ପିଆଜ ପକାନ୍ତୁ। ଏବଂ ତାହାକୁ ଭଲ ଭାବେ ଗୋଳାନ୍ତୁ। ଏବେ ସେଥିରେ ହାଲକା ଲୁଣ ମିଶାନ୍ତୁ। ଦେଖନ୍ତୁ, ପିଆଜ ରଙ୍ଗ ଆସି ସାରିଲା ପରେ ସେଥିରେ ରସୁଣ ଏବଂ ଅଦାର ପେଷ୍ଟ ଭଲ ଭାବେ ମିଶାନ୍ତୁ। ଦେଖନ୍ତୁ କେମିତି ମସଲାଟି ଭଲ ଭାବେ ମିଶି ଯାଇଛି। ଏବେ ସେଥିରେ ଆମର ବାକି ମସଲା ହଳଦୀ, ଗୋଳେଇ ନିଅନ୍ତୁ।
ହଳଦୀକୁ ଭଲ ଭାବେ ମସଲା ସହିତ ଗୋଳେଇ ନେବେ। ଏବେ ସେଥିରେ ଲଙ୍କା ଦିଅନ୍ତୁ, ଗରମ ମସଲା ମଧ୍ୟ ଦିଅନ୍ତୁ। ବାକି ଗୋଟା ଜିରା ଏବେ ବି ଦେଇପାରିବେ। ଏବେ ମସଲାଟି ଆମର ପ୍ରସ୍ତୁତ ହୋଇସାରିଛି, ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ସେଥିରେ 1ରୁ 2ଟି ବିଲାତି ପକାନ୍ତୁ ଏବଂ ତାହାକୁ ମସଲା ସହିତ ଭଲ ଭାବେ ଗୋଳେଇ ଦିଅନ୍ତୁ। ଏବେ ସେଥିରେ କିଛି ପାଣି ଦିଅନ୍ତୁ। ଏବେ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ କେମିତି ଭଲ ଭାବେ ମସଲାଟି ପ୍ରସ୍ତୁତ ହୋଇସାରିଛି। ଏବେ ମଟନ ଆମର ସିଝି ସାରିଛି। ଏବେ ସେଇ ମଟନକୁ ଆମେ ମସଲା ସହିତ ଗୋଳେଇ ଦେବା। ଏବେ ମସଲା ସହିତ ମଟନ ଭଲ ଭାବରେ ଗୋଳା ସରିଯାଇଛି। ଏବେ ତାହାକୁ କିଛି ସମୟ ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ପୁଣି ଢାଙ୍କୁଣା ଖୋଲି ଦେଖିବା, ଯେମିତି ତଳି ନ ଲାଗେ। ଏବେ ଦେଖନ୍ତୁ ମସଲା ଏବଂ ମଟନ କେମିତି ଭଲ ଭାବରେ ମିଶି ସାରିଛି। ଏବେ ଆପଣ ଝୋଳ ଦେଇପାରନ୍ତି। ଏବେ ତାହାକୁ ଧୀରେ ଧୀରେ ଗୋଳେଇ ନେବା।
ଏବେ ଫୁଟିବା ପାଇଁ କିଛି ସମୟ ପୁଣି ଛାଡ଼ିଦେବା। ଏବେ ଦେଖନ୍ତୁ ଝୋଳ ସହିତ ଆମର ତରକାରୀ ପ୍ରସ୍ତୁତ ହୋଇସାରିଛି। ଏବେ ଦେଖନ୍ତୁ ଝୋଳଟି ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଖାଇବା ପାଇଁ ପ୍ରସ୍ତୁତ ହେଉଛୁ। ଦେଖନ୍ତୁ ଭାତ ସହିତ ମଟନ ଝୋଳଟି କେମିତି ସୁନ୍ଦର ଦେଖାଯାଉଛି। ଅଧିକ ରେସିପି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।